आसतु देखा किभଳି भाବରେ ଆମର ମହୁମାଛି ଋତୁ ଅନୁସାରେ ଯେଉଁ ଫୁଲ ଫୁଟେ ବା ଯେଉଁଟାକି ଆମେ ସିଜନାଲ୍ ଫ୍ଲାୱାର କହୁ, ସେଇଭଳି ବର୍ଷା ଋତୁରେ ଯେଉଁ ଫୁଲ ଫୁଟୁଛି ଆମର ଓଉ ଗଛର ଫୁଲ, ସେ ଫୁଲରୁ କିଭଳି ଭାବରେ ସେ ତା'ର ପରାଗ ବା ପୋଲେନ୍ ବା ଯେଉଁଟାକୁ ଆମେ ମହୁମାଛିର ଜଳଖିଆ ବୋଲି କହୁ, ସେ କେମିତି କଲେକ୍ସନ୍ କରୁଛି ସେଇ ଓଉ ଗଛର ଫୁଲରେ ଚାଲି କେଡ଼େ ସୁନ୍ଦର ଭାବରେ ସେ ତା'ର ପରାଗକୁ କଲେକ୍ସନ୍ କରୁଛି। ସେ ଏହାକୁ କଲେକ୍ସନ୍ କରିକି ନେଇ ତା ଘରେ ସଞ୍ଚିତ କରି ରଖିବ ଏବଂ ଯେଉଁ ସମୟରେ ବର୍ଷା ଜୋର ହେଉଥିବ, ଯେଉଁ ସମୟରେ ସେ ବାହାରକୁ ଯାଇପାରିବନି, ସେହି ସମୟରେ ଅଳ୍ପ କିଛି ମହୁ ସହିତ ତାକୁ ଲଗେଇ ତାକୁ ଖାଏ। ଦେଖନ୍ତୁ ମହୁମାଛି କିଭଳି ଭାବରେ କିଭଳି ସୁନ୍ଦର ଭାବରେ ଏଇ ଓଉ ଗଛର ଫୁଲରେ ଚାଲି ଚାଲି ତା ଗୋଡ଼ରେ ପୋଲେନ୍ କଲେକ୍ସନ୍ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ମହୁମାଛି ଚାଷ ବିଷୟରେ, ତାହେଲେ ଆମ ପାଖରେ ସବୁ କିଛି ମହୁମାଛିର ବାକ୍ସ, ମହୁମାଛି ଦଳ, ବିଭେଲ୍, ଏକ୍ସଟ୍ରାକ୍ଟର, ସ୍ମୋକର ସବୁ କିଛି ଆଭେଲେବୁଲ୍ ଅଛି। ଗୋଟେ ନୂଆ ମହୁ ଚାଷୀ ମହୁ ଚାଷ ଷ୍ଟାର୍ଟ କରିବା ପାଇଁ ଯାହା ଯାହା ସରଞ୍ଜାମ ବା ଇକ୍ୟୁପମେଣ୍ଟସ୍ ଆବଶ୍ୟକ, ତାହା ଆମ ପାଖରେ ଆଭେଲେବୁଲ୍ ଅଛି। ମହୁ ଚାଷ ଆପଣମାନେ କରନ୍ତୁ, ବହୁତ ଲାଭବାନ ହେବେ। ନିଶ୍ଚିନ୍ତ ରୂପେ ଆପଣମାନେ ଏଥିରୁ ବେନିଫିଟ୍ ପାଇବେ। ଯେମିତି ଓଉ ଫୁଲ, ଆମେ ମଧ୍ୟ ଏମିତି ବିଭିନ୍ନ ପ୍ରକାରର ଫୁଲର ଭିଡ଼ିଓ ଏଇ ଆମ ଚ୍ୟାନେଲରେ ଛାଡ଼ିବୁ। ଆପଣମାନେ ଦେଖିବେ ଏବଂ ଦେଖିକରି ନିଶ୍ଚିନ୍ତ ଲାଭବାନ ହେବେ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଆପଣମାନେ ଏଇ ମହୁ ଚାଷକୁ ନିଶ୍ଚିତ ରୂପେ ନିଜର ପେଶା ରୂପେ ଗ୍ରହଣ କରିବେ ଏବଂ କରି ଲାଭବାନ ହେବେ ବୋଲି ମୁଁ ଆଶା କରୁଛି। ଏଥିପାଇଁ ଧନ୍ୟବାଦ।